ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ଗୃହ ତତ୍ତ୍ୱ ଜାଣିବା ପାଇଁ ଏବଂ ଶୁଣିବା ପାଇଁ ମିଳିବ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ, ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ଭଲ ଭାବରେ ବୁଝିବା ଦରକାର, ଶୁଣିବା ଦରକାର। ଆଉ ଏ ଭିଡ଼ିଓଟିର ଶେଷ ଶବ୍ଦ ପର୍ଯ୍ୟନ୍ତ ଶୁଣିବା ଅତ୍ୟନ୍ତ ଜରୁରୀ, କାରଣ ଏ ଭିଡ଼ିଓରେ ଯଦି କୌଣସି ମୁହୂର୍ତ୍ତରେ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ଆଉ ଏ ଭିଡ଼ିଓଟି ବୁଝିବା ବହୁତ ଆବଶ୍ୟକ। ଈଶ୍ୱରଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ ଜୀବନରେ କି ପରିବର୍ତ୍ତନ ହୁଏ? ଜୀବନ କ'ଣ ସଫଳତମ ହେଇ ଗଢ଼ି ଉଠେ? ଜୀବନରେ କ'ଣ ଖୁସି ଆନନ୍ଦ ଆସେ? ଜୀବନ କ'ଣ ଚିନ୍ତାମୁକ୍ତ ହୋଇ କଟେ? ଏ ଜିନିଷ ସମସ୍ତେ କହନ୍ତି, ପ୍ରକୃତରେ କ'ଣ ଏହାର ସତ୍ୟାସତ୍ୟ କେତେ? ଯଦି ଆପଣ କୌଣସି ଜଣେ ନାସ୍ତିକ ବ୍ୟକ୍ତିକୁ କୁହନ୍ତି, ସେ କହିବ ଈଶ୍ୱର ବୋଲି କେହି ନାହିଁ, ଭଗବାନ ବୋଲି କେହି ନାହିଁ। ଯଦି କେହି ଆସ୍ତିକ ବ୍ୟକ୍ତି କହନ୍ତି, ସେ କହିବେ ନିଶ୍ଚିତ ଭଗବାନ ଅଛନ୍ତି। କିନ୍ତୁ ତାକୁ ଯଦି ଆପଣ ପଚାରିବେ, ପ୍ରକୃତରେ ଆପଣ ଏ ଜିନିଷ ଅନୁଭବ କରିଛନ୍ତି କି ଭଗବାନ ଅଛନ୍ତି ବୋଲି, ସେ ସମ୍ପୂର୍ଣ୍ଣ ରୂପେ ଏ ଜିନିଷର ଉତ୍ତର ଦେଇପାରିବେ ନାହିଁ। କାରଣ ଏ ସଂସାରରେ ଈଶ୍ୱର ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଘଟଣା ତାଙ୍କ ଦ୍ୱାରା ପରିଚାଳିତ ହେଉଛି, ଆକୁ କେବଳ ବହୁତ କମ୍ ଲୋକ କହିପାରିବେ, ଯେଉଁମାନେ ଆଧ୍ୟାତ୍ମିକତାର ଚରମ ସୀମାରେ ପହଞ୍ଚିଥିବେ, ଯିଏ ଧ୍ୟାନ କରିଥିବେ, ଯିଏ ଦୀର୍ଘ ଦିନ ଧରି ମେଡିଟେସନ୍ କରିଥିବେ, ଅନୁଭୂତି ଥିବ, ସେ ହିଁ କେବଳ ଅନୁଭବ କରିକି କହିପାରିବେ, ହଁ, ଈଶ୍ୱରଙ୍କ ବିନା ଏ ସଂସାରରେ କିଛି ବି ନାହିଁ। କାରଣ ଏ ଅନନ୍ତ ଈଶ୍ୱର, ଯାହାକୁ ଆମେ ସମସ୍ତ ଅନନ୍ତ ଶକ୍ତିର, ଅନନ୍ତ ସ୍ରଷ୍ଟାର ମାଲିକ ବୋଲି କହୁଛନ୍ତି, ସେ ବାହାରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଯେ ସର୍ବବ୍ୟାପୀ। ଆଉ ସେ ହିଁ ଆମ ଭିତରୁ ସମସ୍ତ ମାର୍ଗଦର୍ଶନ କରାଉଛନ୍ତି। ଆଉ ଇଏ କୌଣସି ପୁସ୍ତକର ପାଠ ନୁହଁ, ଇଏ ଅନୁଭବର ପାଠ। ମୋତେ ଏ ଜିନିଷ ଜାଣିବା ପାଇଁ ଦୀର୍ଘ 7 ବର୍ଷ କାଳ ଲାଗିଛି। ମେଡିଟେସନ୍ ସାଧନା କରିସାରିଲା ପରେ ମୁଁ ଅନୁଭବ କଲି ମୋର ପ୍ରତ୍ୟେକ ମୁହୂର୍ତ୍ତ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ। ତେଣୁ ଏ ଗୂଢ଼ ତତ୍ତ୍ୱକୁ, ଏ ଗୂଢ଼ ଜ୍ଞାନକୁ ମୁଁ ଆପଣଙ୍କ ପାଖରେ ସହଜ ସରଳ ଆକାରରେ ସୁନ୍ଦର କାହାଣୀ ମାଧ୍ୟମରେ ପହଞ୍ଚାଇବା ପାଇଁ ଚାହୁଁଛି, ଯେ ଯଦି ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା କରନ୍ତି, ଜୀବନରେ କି ପରିବର୍ତ୍ତନ ହୁଏ, ଆଉ ଯଦି ବି ଆମେ ନ କରୁଛନ୍ତି ତାହେଲେ କ'ଣ ହୁଏ, କ'ଣ ବିଶେଷ ଫରକ ପଡ଼େ, ଆମ ଜୀବନରେ କିଛି ଅସୁବିଧା ହୁଏ ନା ଜୀବନ ମଧ୍ୟ ସୁନ୍ଦର ହିସାବରେ କଟିପାରେ। ଏ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ଶବ୍ଦ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟରେ ଆସିବ। ଆପଣଙ୍କ ଜୀବନ ଏକ ଚିନ୍ତାମୁକ୍ତ, ଏକ ସୁଖଦ ଜୀବନରେ ପରିଣତ ହେବ। ଦୁଇ ଜଣ ବ୍ୟକ୍ତି ଥାଆନ୍ତି, ଦୁଇ ଜଣଙ୍କ ଆର୍ଥିକ ଅବସ୍ଥା ଭଲ ଥାଏ, ଦୁଇ ଜଣ ଯାକ ବ୍ୟବସାୟୀ, ଦୁଇ ଜଣ ବେଶ ଭଲ ଅର୍ଥ ରୋଜଗାର କରୁଥାନ୍ତି, ସୁଖରେ ଥାଆନ୍ତି। କିନ୍ତୁ ତଫାତ୍ ଏଇଆ ଥାଏ, ପ୍ରଥମ ବ୍ୟକ୍ତି ଜଣକ ବହୁତ ତନାବରେ ରହୁଥାନ୍ତି, ଚିନ୍ତାଗ୍ରସ୍ତ ରହୁଥାନ୍ତି, କାରଣ ବଡ଼ ବେପାର ଚାଲିଛି, ବଡ଼ ବିଜନେସ୍ ଚାଲିଛି, ତା ଦେହରେ ଆର୍ଥିକ ଅବସ୍ଥାରେ କେତେବେଳେ ଉପରକୁ ଚାଲି ଯାଉଛି, କେତେବେଳେ ତଳକୁ ଚାଲି ଆସୁଛି, ବିଭିନ୍ନ ଅଞ୍ଚଳରେ ବ୍ୟବସାୟ ଖେଳେଇଛି। ତେଣୁ ନିଶ୍ଚିତ ଭାବରେ ସେ ସବୁବେଳେ ତନାବରେ ରହୁଥାନ୍ତି, ଚିନ୍ତାଗ୍ରସ୍ତ ହୋଇ ରହୁଥାନ୍ତି। କିନ୍ତୁ ଦ୍ୱିତୀୟ ବ୍ୟବସାୟୀ ଜଣକ ସବୁବେଳେ ଖୁସିରେ ଥାଆନ୍ତି। ଯେତେବେଳେ ତାଙ୍କୁ ପଚାରିବ, ଈଶ୍ୱରଙ୍କ ଭରସାରେ ମୁଁ ଚାଲିଛି, ମୁଁ ଈଶ୍ୱରଙ୍କ ଭରସାରେ ସବୁ ଜିନିଷ ଛାଡ଼ିଛି, କେବଳ କର୍ମ କରୁଛି, ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଛି। ପ୍ରଥମ ବ୍ୟକ୍ତିଟି ଏ ଶୁଣି ଶୁଣି ଦିନେ ବିରକ୍ତି ହିସାବରେ କହିଲେ, କ'ଣ ଆପଣଙ୍କୁ ଯେତେବେଳେ ବି ପଚାରୁଛି ଆପଣ କେମିତି ଖୁସିରେ ରହୁଛନ୍ତି, ଆନନ୍ଦରେ ରହୁଛନ୍ତି, ମୋତେ ଟିକେ ସେ କଥା କୁହନ୍ତୁ, ଆପଣ କହୁଛନ୍ତି ମୁଁ ଈଶ୍ୱର ଭରସାରେ ରହିଛି। ଆପଣଙ୍କର ବ୍ୟବସାୟ କ'ଣ ଈଶ୍ୱର ଚଳାଉଛନ୍ତି? ଆପଣଙ୍କର ଘର ସଂସାର କ'ଣ ଈଶ୍ୱର ଚଳାଉଛନ୍ତି? ଆପଣ ଯେଉଁଠୁ ପଇସା ଧାର ଉଧାର ଆଣିଛନ୍ତି, ଯେଉଁ ଜାଗାରେ ବ୍ୟବସାୟରେ ଲଗେଇଛନ୍ତି, ତାକୁ କ'ଣ ଈଶ୍ୱର କରୁଛନ୍ତି? ଆଉ ଯଦି ଏସବୁ ଜିନିଷ ଆପଣ ଈଶ୍ୱରଙ୍କ ଉପରେ 100% ନିର୍ଭର କରି ସତରେ ଚଳୁଛନ୍ତି, ତାହେଲେ ମୋତେ ଏ ଜିନିଷର ପ୍ରକୃତ ଗୂଢ଼ତତ୍ତ୍ୱ କ'ଣ ଆପଣ କୁହନ୍ତୁ। ସେତେବେଳେ ସେ ଦ୍ୱିତୀୟ ବ୍ୟବସାୟୀ ଜଣକ ହସିଥିଲେ ଏବଂ ଗୋଟେ ସୁନ୍ଦର କାହାଣୀ କହିଥିଲେ, ଯାହାକୁ ଏ ଯୁବ ସମାଜ, ଏ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ମନ ପ୍ରାଣ ଦେଇ ବୁଝିବା ଆବଶ୍ୟକ। ଏ କାହାଣୀଟି ସରିଯିବା ମାତ୍ରେ ଆପଣ ଭିଡ଼ିଓଟିକୁ ବନ୍ଦ କରିବେ ନାହିଁ, କାରଣ ଏ କାହାଣୀଟି ସରିଗଲା ପରେ ହିଁ ପ୍ରକୃତ ଜ୍ଞାନ ଆରମ୍ଭ ହେବ। କୌଣସି ଏକ ଜଙ୍ଗଲରେ ଦୁଇଟି ପ୍ରାଣୀ ଥାଆନ୍ତି, ଗୋଟିଏ ମାଙ୍କଡ଼, ଗୋଟିଏ ସିଂହ। ଦୁଇ ଜଣଙ୍କ ସେ ଅଞ୍ଚଳରେ ଦୀର୍ଘ ଦିନ ହେଲା ଥାଆନ୍ତି। କିଛି ଦିନ ଗଲା, ଦୁଇ ଜଣ ଯାକ ପ୍ରସବ କଲେ, ସନ୍ତାନ ଜନ୍ମ କଲେ। ମାଙ୍କଡ଼ଟି ଗୋଟେ କୁନି ଛୁଆ ଜନ୍ମ କଲା, ସିଂହ ମଧ୍ୟ ଗୋଟେ ଛୁଆ ଜନ୍ମ କଲା। ଦୁଇଟି ଯାକ ଛୁଆ ଧୀରେ ଧୀରେ ବଢ଼ି ଚାଲିଲେ। ଯେତେବେଳେ ବଢ଼ି ଚାଲିଲେ, ସେମାନେ ମାଆର ଆଶ୍ରୟରେ ବଞ୍ଚିବା ପାଇଁ ଚେଷ୍ଟା କଲେ। କାରଣ ଯେତେବେଳେ ଛୁଆମାନେ ଟିକେ ଟିକେ ବଢ଼ନ୍ତି, ମା ତାକୁ ବିଭିନ୍ନ ସ୍ଥାନ ନେଇ ଦେଖାଏ। ସେମାନେ କେମିତି ଆଗକୁ ନିଜେ ନିଜେ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେବେ, ସେସବୁ ଜିନିଷ ତାଙ୍କୁ ଶିଖାଏ। ତେଣୁ ପ୍ରତ୍ୟେକ ଦିନ ମାଙ୍କଡ଼ଟି ବୁଲିବାଲି ଆସେ। ଆସି ସାରିଲା ପରେ ମାଙ୍କଡ଼ ଛୁଆଟି ତାକୁ ଭିଡ଼ି କରି ଧରେ। ଆଉ ମାଙ୍କଡ଼ଟି କ'ଣ କରେ ନା, ଗୋଟେ ଡାଳରୁ ଅନ୍ୟ ଡାଳକୁ ଡିଏଁ। ଆଉ ଯଦି କେତେବେଳେ ଭୁଲ ବଶତଃ ମାଙ୍କଡ଼ ଛୁଆଟି ମାଆକୁ ଛାଡ଼ିଦିଏ, ସେ ତଳେ ଖସି ପଡ଼େ। ଆଉ ଜୀବନ ବିକଳେ ମାଙ୍କଡ଼ ଛୁଆଟି ତା ମାଆକୁ କେତେବେଳେ ବି ଛାଡ଼େନି। କାରଣ ସେ ଜାଣିଛି, ଯଦି ମା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲାବେଳେ ମୁଁ ଥରେ ବି ଭୁଲରେ ମାଆକୁ ହାତ ଛଡ଼ା କରିଦିଏ, ମୋର ଅବସ୍ଥା ବହୁତ ଖରାପ ହେବ, ମୁଁ ତଳେ ଖସି ପଡ଼ିବି। କିନ୍ତୁ ଅନ୍ୟ ପକ୍ଷେ ସିଂହଟି ପ୍ରତ୍ୟେକ ଦିନ ଜଙ୍ଗଲରେ ବିଚରଣ କରେ। ଆଉ ଯେତେବେଳେ ଆସି ତା ଛୁଆ ପାଖରେ ପହଞ୍ଚେ, ତାକୁ କୌଣସି ଏକ ସ୍ଥାନକୁ ନେଇ ଦେଖେଇବାର ଥାଏ, ତାକୁ ଜଙ୍ଗଲରେ ବିଭିନ୍ନ ସ୍ଥାନ ବୁଲେଇ ଦେଖେଇ ତାକୁ ଶିକାର କରିବାର କୌଶଳ ଶିଖେଇବାର ଥାଏ, ସେତେବେଳେ ସେ କ'ଣ କରେ ନା, ଧୀରେ କରି ତା ଛୁଆଟିର ବେକକୁ ଧରେ ଆଉ ଧରି ଧୀରେ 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 ଚାଲୁଥାଏ। ଆଉ ସିଂହ ଛୁଆଟି କ'ଣ କରିଥାଏ ନା, ଆନନ୍ଦରେ ତାର ଚାରୋଟି ଯାକ ଗୋଡ଼କୁ ତଳକୁ ମେଲେଇ ଦେଇ ଖୁସିରେ ଝୁଲୁଥାଏ। ପ୍ରଥମ ଜାଗାରେ ମାଙ୍କଡ଼ ଛୁଆଟି ମାଙ୍କଡ଼କୁ ଭିଟି କରି ଧରିଛି, କାରଣ ସେ ଜାଣିଛି ମୁଁ ଯଦି ଛାଡ଼ିଦେବି ଖସି ପଡ଼ିବି। ଦ୍ୱିତୀୟ ସ୍ଥାନରେ ସିଂହ ଛୁଆଟେ ସମସ୍ତ ପ୍ରକାର ଚିନ୍ତା ମୁକ୍ତ ହେଇ ମା ପାଟିରେ ଝୁଲି ଝୁଲି ଜଙ୍ଗଲ ସାରା ବୁଲୁଛି, କାରଣ ସେ ଜାଣିଛି ମୋ ମା ଅତ୍ୟନ୍ତ ଶକ୍ତିଶାଳୀ, ସେ ମାଙ୍କଡ଼ ଭଳି ନୁହଁ, ସେ ମୋତେ କୌଣସି ଜାଗାରେ ଛାଡ଼ିଦେବ ନାହିଁ। ସେ ନିଶ୍ଚିନ୍ତରେ ସାରା ସମ୍ପୂର୍ଣ୍ଣ ଜଙ୍ଗଲକୁ ଘୁରି ବୁଲେ, ଗୋଡ଼ ହାତ ଚାରୋଟିକି ତଳେ ଝୁଲେଇ ଝୁଲେଇ ଆନନ୍ଦରେ। ଜୀବନର ସମସ୍ତ ଯାକ ଜ୍ଞାନ ଏ କାହାଣୀରେ ଲୁଚି ରହିଛି। ଯେଉଁ ବ୍ୟକ୍ତି ଆଜି ଏ ଘଟଣାଟିକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବୁଝିପାରିବେ, ତାଙ୍କ ଜୀବନ ଏଇ ମୁହୂର୍ତ୍ତରୁ ପରିବର୍ତ୍ତନ ହେବ। ତାଙ୍କ ଜୀବନର ସମସ୍ତ ଚିନ୍ତା ଏଇ ମୁହୂର୍ତ୍ତରୁ ଶେଷ ହୋଇଯିବ। ସେ ବିଗତ ଦିନର ଦୁଃଖ, ଆସନ୍ତା ଦିନର ଚିନ୍ତା, ଭବିଷ୍ୟତର ଚିନ୍ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ। ମଣିଷ ପାଖରେ ସବୁବେଳେ ଦୁଇଟି ରାସ୍ତା ଥାଏ। ପ୍ରଥମଟି ମାଙ୍କଡ଼ ଭଳି ଯେ ମୁଁ କରିବି, ସମସ୍ତ ଯାକ ବୋଝ ମୋର, ଏ ଯେତେ ସଂସାରର ଦାୟିତ୍ୱ ଅଛି ମୋତେ ସବୁ କରିବାକୁ ପଡ଼ିବ, ଏ ସମସ୍ତ ଚିନ୍ତା ବୋଝକୁ ମୁଣ୍ଡେଇ ଆଗକୁ ବଢ଼ିବାର ଅଛି। କ'ଣ ନା, ମୁଁ ଯଦି ନ କରେ ସବୁ ଜିନିଷ ଓଲଟ ପାଲଟ ହେଇଯିବ, ମୋତେ ଯେମିତି ହେଲେ କରିବାକୁ ପଡ଼ିବ। ଏ ମୁଁକୁ ସେ ମାଙ୍କଡ଼ ଛୁଆ ଭଳି କୁଣ୍ଢେଇକି ଧରିଥାଏ। ଆଉ ଦ୍ୱିତୀୟ ପ୍ରକାର ମଣିଷଟି ଯେ ସମସ୍ତ ଦାୟିତ୍ୱକୁ, ସମସ୍ତ ତାର କର୍ମର ଯେଉଁ ସବୁ ଫଳାଫଳକୁ ସିଂହ ଛୁଆ ଭଳି ଶକ୍ତିଶାଳୀ ସିଂହ ଉପରେ ଛାଡ଼ିଦେବ, ଅର୍ଥ ଏ ଅନନ୍ତ ସ୍ରଷ୍ଟା ଈଶ୍ୱରଙ୍କ ଉପରେ ଛାଡ଼ିଦେବ। ଆପଣ ଯଦି ସିଂହ ଛୁଆ ଭଳି ବଞ୍ଚିବା ପାଇଁ ଚାହୁଁଛନ୍ତି ଯେ ମୁଁ ସମସ୍ତ ପ୍ରକାର କର୍ମ ମୋ ଶରୀର ଦ୍ୱାରା, ମୋ ମନ ମସ୍ତିଷ୍କ ଦ୍ୱାରା ଯାହା ହେଇପାରିବ ମୁଁ କରିବି, ଆଉ ତାର ସମସ୍ତ ଫଳାଫଳ ଈଶ୍ୱର ହିଁ, ଏ ଅନନ୍ତ ଈଶ୍ୱରଙ୍କ ଉପରେ। କାରଣ ଯେତେବେଳେ ଅନନ୍ତ ଈଶ୍ୱର ଆପଣଙ୍କୁ ରାସ୍ତା ଦେଖେଇବେ, ସେ ସବୁବେଳେ ଆପଣଙ୍କ ଜୀବନରେ ଯାହା ଚିନ୍ତା କରିବାର ଶେଷ ସୀମା ଉପରେ ଥାଏ, ସେଭଳି କାର୍ଯ୍ୟ ସେ ଦେଖେଇବେ। ଆପଣ ଯେତେବେଳେ ଈଶ୍ୱରଙ୍କ ଉପରେ ଆଶା, ଭରସା, ବିଶ୍ୱାସ କରି ବଞ୍ଚିବେ, ସେ ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖେଇବେ। ସେ ଆପଣ ଜୀବନକୁ କେଉଁ ସ୍ଥାନରୁ ନେଇ କେଉଁ ସ୍ଥାନରେ ପହଞ୍ଚାଇବେ, ଆପଣ କେବେ ଆଶା ଆଉ ବିଶ୍ୱାସ କରିନଥିବେ। କାରଣ ମଣିଷର ଚିନ୍ତାଧାରା ବହୁତ ସୀମିତ। ମଣିଷ ଯାହା ଭାବେ ତାକୁ ଲାଗେ ମୁଁ ଯାହା ଭାବୁଛି ସେୟା ଠିକ୍, ଆଉ ଯଦି ସେ ଜିନିଷ ତା ସହିତ ନ ଘଟେ ତାକୁ ବହୁତ କଷ୍ଟ ହୁଏ। କିନ୍ତୁ ସେ ଜାଣେନି ତାର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଈଶ୍ୱର ବିଭିନ୍ନ ପ୍ରକାର ଯୋଜନା ପ୍ରଯୋଜନା କରି ରଖିଛନ୍ତି। ଆମେ କେବଳ ଯଦି କର୍ମ କରି ଈଶ୍ୱରଙ୍କ ଉପରେ ସେ ସମସ୍ତ ଜିନିଷ ଛାଡ଼ନ୍ତି, ସେ ଆମକୁ ଏମିତି ଚମତ୍କାରୀ ଉପାୟରେ ନେଇ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବେ, ତାହା ମଣିଷ କେବେ ଚିନ୍ତା କରିନଥାଏ। ମୋ ମହାନ ଗୁରୁ କହନ୍ତି ଏ ବିଶ୍ୱ ପ୍ରସିଦ୍ଧ ଗୁରୁ କହନ୍ତି। ଯଦି ଈଶ୍ୱରଙ୍କ ଉପରେ ଆପଣ ଆଶା ଭରସା କରି ବଞ୍ଚୁଛନ୍ତି, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନରେ ଆଶ୍ଚର୍ଯ୍ୟ ଅନୁଭବ କରିବେ। ଏ ଜିନିଷ ମୁଁ ମଧ୍ୟ ଅନୁଭବ କରିଛି, କାରଣ ମୋର ଶିକ୍ଷାଗତ ଯୋଗ୍ୟତା କିଛି ଅଲଗା। ମୁଁ ଜଣେ ବିଜ୍ଞାନ ଛାତ୍ର, ମୁଁ କରୁଥିଲି ଚାକିରି କରୁଥିଲି କୌଣସି ଅନ୍ୟ ଏକ କ୍ଷେତ୍ରରେ, କିନ୍ତୁ ଆଜି ମୁଁ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରବେଶ କଲି। ତାପରେ ଆଜି ମୁଁ ଜଣେ ସକ୍ସେସଫୁଲ୍ ମୋଟିଭେସନାଲ୍ ସ୍ପିକର ଆଉ ଜଣେ ବିଜନେସ୍ ଟ୍ରେନର ହିସାବରେ ଠିଆ ହେଲି। କାରଣ ମୋ ଜୀବନ ଆରମ୍ଭ ହୋଇଛି କେଉଁଠୁ, ମୁଁ କାର୍ଯ୍ୟ କରିଛି କ'ଣ, ପୁଣି ଆଜି ଆସି ମୁଁ ପହଞ୍ଚିଛି କେଉଁଠି। ମୁଁ ଈଶ୍ୱରଙ୍କ ଉପରେ ଏ ଆଶା ଭରସା ନେଇ ବଞ୍ଚିଛି, କାଲି ମୋ ଜୀବନରେ ସେ ପୁଣି କିଛି ଚମତ୍କାରିତା ଦେଖାଇବେ। ତେଣୁ ଯେଉଁ ମଣିଷ ଈଶ୍ୱରଙ୍କ ଉପରେ ଆଶା ଭରସା ବିଶ୍ୱାସ କରି ବଞ୍ଚେ, ଏ ଅନନ୍ତ ଈଶ୍ୱର ତା ପାଇଁ ମାର୍ଗଦର୍ଶକ ବନନ୍ତି। ଯେଉଁମାନେ ଅତ୍ୟନ୍ତ ଆଧ୍ୟାତ୍ମିକ ବ୍ୟକ୍ତି, ସେମାନେ ଅନୁଭବ କରିଛନ୍ତି ଏ ଅନନ୍ତ ଶକ୍ତିକୁ। ଅନୁଭବ ସେ କରିପାରିଛି ଯେ ବାହାରରେ ଥିବା ଅନନ୍ତ ଶକ୍ତିକୁ ନିଜ ଭିତରେ ଅନୁଭବ କରିପାରିଛି। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବହୁତ କମ୍ ଲୋକ ଅନୁଭବ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ତା ସକ୍ଷମ ହିସାବରେ ସତ୍କର୍ମ କରିବା ଉଚିତ, ଆଉ ତାର ଫଳାଫଳ ତାକୁ ସମ୍ପୂର୍ଣ୍ଣ ରୂପେ ଏ ଅନନ୍ତ ଶକ୍ତି ଉପରେ ନିର୍ଭର କରି ବଞ୍ଚିବା ଉଚିତ, ଯାହାଦ୍ୱାରା କି ଆମେ ସବୁବେଳେ ଚିନ୍ତାମୁକ୍ତ ହୋଇ ବଞ୍ଚିବା, ଯାହାଦ୍ୱାରା କି ଆମେ ସବୁବେଳେ ଆନନ୍ଦରେ ବଞ୍ଚିବା। କାରଣ ଆମେ କର୍ମ କଲେ ଆର ଫଳାଫଳ ଈଶ୍ୱରଙ୍କ ଉପରେ ଛାଡ଼ିଲେ, ଆଉ ସେ ଯାହା ବି ଠିକ୍ କରିବେ ଆମେ ତାକୁ ସ୍ୱୀକାର କରିବା। ହଁ, ଈଶ୍ୱର ଏ ସମସ୍ତ ଜିନିଷ ମୋ ପାଇଁ ଠିକ୍ ବୋଲି ଭାବି ମୋତେ ଦେଇଛନ୍ତି। ଆଉ ଯେଉଁ ମଣିଷ ସବୁବେଳେ କହେ ଯେ ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା ଚାହୁଁଛି ସେୟା ହେବା ଉଚିତ, ମୁଁ ଯଦି ଚାହୁଁଛି ଏ ଜିନିଷ ମୋତେ ପ୍ରାପ୍ତ ହେବା ଉଚିତ, ମୁଁ ଯଦି ନ ଚାହୁଁଛି ଏ ଜିନିଷ ମୋ ଜୀବନରେ ହେବା ଉଚିତ ନୁହଁ। କିନ୍ତୁ ଏ କଥା ମଧ୍ୟ ଜାଣିବା ଦରକାର, ବିଶ୍ୱର ପ୍ରତ୍ୟେକ ଘଟଣା ଆପଣଙ୍କ ହିସାବରେ ଚାଲିବ ନାହିଁ। ଆଉ ଯେତେବେଳେ ଯେଉଁ ଘଟଣା ଆପଣଙ୍କ ମନ ମୁତାବକ ନ ଚାଲିବ, ସେ ଘଟଣା ଆପଣଙ୍କୁ କଷ୍ଟ ଦେବ। ଆଉ ଯେଉଁ ଘଟଣା ଆପଣଙ୍କ ମନ ମୁତାବକ ହେବ, ସେ ଆପଣଙ୍କର ଅହଙ୍କାର ଜାଗ୍ରତ କରାଇବ। ଅହଙ୍କାର ମଧ୍ୟ ଆପଣଙ୍କୁ କିଛି ଦିନ ପରେ କଷ୍ଟ ଦେବ, ଆଉ ଆପଣଙ୍କର ଦୁଃଖ ବିଫଳତା ମଧ୍ୟ ଆପଣଙ୍କୁ କିଛି ଦିନ ପରେ କଷ୍ଟ ଦେବ। ତେଣୁ ଯଦି କୌଣସି ବ୍ୟକ୍ତି ସବୁବେଳେ କହୁଛି ଯେ ମୋ ଦ୍ୱାରା ସବୁ ଜିନିଷ ହେଉଛି, ମୁଁ ଏ ସଂସାରର ସମସ୍ତ କାର୍ଯ୍ୟ କରୁଛି, ମୁଁ ଯଦି ନ କରିବି ଏ ସଂସାରର କୌଣସି କାର୍ଯ୍ୟ ହେବ ନାହିଁ, ସେ ବ୍ୟକ୍ତି ତ ନିଶ୍ଚିତ ଭାବରେ ଚିନ୍ତାରେ ରହିବ। ସେ ବ୍ୟକ୍ତି ତ ନିଶ୍ଚିତ ଭାବରେ ସବୁବେଳେ ବିରକ୍ତି ଭାବ ଦୁଃଖିତ ହିସାବରେ ରହିବ। ଆଉ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଉପରେ ଆଶା କରିଛି, ଭରସା କରିଛି, କର୍ମ କରି ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ତା ଜୀବନକୁ ନ୍ୟସ୍ତ କରିଛି, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଚମତ୍କାରିତା ଦେଖିବ। ଆଉ ଯେତେବେଳେ ତା ଜୀବନରେ ଚିନ୍ତା ନାହିଁ, ଯେତେବେଳେ ତା ଉପରେ କୌଣସି ବୋଝ ନାହିଁ, ନିଶ୍ଚିତ ଭାବରେ ସେ ଆନନ୍ଦରେ ତା ଜୀବନକୁ କାଟିବ। ଏତିକି କହିସାରିଲା ପରେ ଦ୍ୱିତୀୟ ବ୍ୟବସାୟୀ ଜଣକ ପ୍ରଥମ ବ୍ୟବସାୟୀକୁ କହିଥିଲେ, ଏବେ ତୁମେ କୁହ, ମୁଁ ଯେଉଁ କହୁଛି ଯେ ମୁଁ ଏତେ ଖୁସିରେ ଅଛି, ଆନନ୍ଦରେ ଅଛି, କାରଣ ମୋର ସବୁ ଜିନିଷ ମୁଁ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରିଛି, ଏ କେତେ ଦୂର ଠିକ୍, କେତେ ଦୂର ଭୁଲ? ତମେ କେଉଁଭଳି ଜୀବନ ବଞ୍ଚିବା ପାଇଁ ଚାହୁଁଛ? ମୁଁ କରୁଛି ମୁଁ କରୁଛି ବୋଲି ଭାବି ଗୋଟେ ମାଙ୍କଡ଼ ଛୁଆ ଭଳି ବଞ୍ଚିବା ପାଇଁ ଚାହୁଁଛ, ନା ଈଶ୍ୱର କରୁଛନ୍ତି ବୋଲି ଭାବି ଗୋଟେ ସିଂହର ଛୁଆ ହିସାବରେ ବଞ୍ଚିବା ପାଇଁ ଚାହୁଁଛ? ଏବେ ନିଷ୍ପତ୍ତି ଆପଣଙ୍କର। ଏବେ ଏ ନିଷ୍ପତ୍ତି ମଧ୍ୟ ଏ ପ୍ରତ୍ୟେକ ଜନସମାଜର, ପ୍ରତ୍ୟେକ ବ୍ୟକ୍ତିଙ୍କର, ସେ ତା ଜୀବନକୁ କେମିତି କାଟିବା ପାଇଁ ଚାହୁଁଛନ୍ତି। ସତ୍କର୍ମ କରି ଈଶ୍ୱରଙ୍କ ଉପରେ ନିଜ ଜୀବନକୁ ନ୍ୟସ୍ତ କରି ପ୍ରତ୍ୟେକ ମୁହୂର୍ତ୍ତରେ ଆଶ୍ଚର୍ଯ୍ୟ ଦେଖିବା ପାଇଁ, ନା ଏମିତି କାର୍ଯ୍ୟ କରି ଗୋଟେ ମାଙ୍କଡ଼ ଛୁଆ ଭଳି ଜୀବନ ବଞ୍ଚିବା ପାଇଁ? ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ଲଗାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ମାଧ୍ୟମରେ, କିଛି ଜୀବନର ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।